ରାଧେ ରାଧେ, ଜୟ ଜଗନ୍ନାଥ। ଆଜିର ରେସିପି ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜିର ରେସିପିରେ ମୁଁ ବନେଇବି ପିଆଜ ସାଙ୍ଗକୁ ଦେଶୀ କଲରା ଭଜା। ବିଲକୁଲ ବି ପିତା ଲାଗିବନି। ତ ଯେଉଁମାନେ କଲରା ଖାଇବାକୁ ପସନ୍ଦ କରନ୍ତିନି ନା, ଥରେ ଏମିତି ଭାଜିଲେ ନିଶ୍ଚୟ ଭାବରେ ଖାଇବେ। ତ ଏଠି ମୁଁ କିଛି ସଜ କଲରା ନେଇଛି, ଯାହାକି ବାଡ଼ିରୁ ତୋଳା ହେଇ ଆସିଛି। ତ ବର୍ଷା ଦିନ ସମସ୍ତଙ୍କ ଘରେ ପ୍ରାୟତଃ ଏଇ କଲରା ମିଳିଯାଏ। ଏକଦମ କଷି କଷି ରହିଛି। ତ ତାକୁ ପ୍ରଥମେ ମୁଁ ଭଲସେ ଧୋଇ ନେଇଛି ଏବଂ ତାକୁ ଗୋଲ ଗୋଲ ପିସ୍ କରିକି ଏମିତି କାଟି ନେଇଛି। ଏବେ ତାକୁ ଗୋଟେ ଆମେ ପାତ୍ରରେ ରଖିନେବା। ଏହାକୁ କାଟିଲା ସମୟରେ ନା ଭଲ ଭାବରେ ଆମେ ଦେଖିକିନା କାଟିବା, ସରୁ ସରୁ ପୋକ ରହିଥାଏ। ତ ବର୍ଷା ଦିନ ଚାଲିଛି। ତ ଏମିତି ଭଲ ଭାବରେ ତାକୁ ଆମେ ଗୋଟେ ପାତ୍ରକୁ ନେଇନେଲେ ଅଳ୍ପ କିଛି ସେଥିରେ ଲୁଣ ଏବଂ ମୁଁ ହଳଦୀ ଦେଇଦେଉଛି, ଯେଉଁଥିପାଇଁ ଅଳ୍ପ ଟିକେ ସିଝି ଆସିବ ଏବଂ ତା'ର ପିତାଳିଆ ଅଂଶ ମଧ୍ୟ ପାଣି ଦ୍ୱାରା ବାହାର ଆସିବ ଏବଂ ପୋକ ଯଦି ରହିଥିବ ନା, ତାହା ମଧ୍ୟ ମରିଯିବ। ତ ଏବେ ଭଲ ଭାବରେ ଆମେ ହଳଦୀ ଏବଂ ଲୁଣକୁ ଭଲ ଭାବରେ ମିଶାଇ ନେଲେ ଏବଂ 5ରୁ 10 ମିନିଟ୍ ପାଇଁ ତାକୁ ଗୋଟେ କଭରରେ ରଖିନେବା। ଏବେ 10-15 ମିନିଟ୍ ହେଇ ଆସିଲାନି କଲରାକୁ ଢାଙ୍କୁଣୀ ହେବାର। ତ ଏବେ ଆମେ କଭର ଉଠେଇକି ଚେକ୍ କରିନେଉଛେ। ଅଳ୍ପ ଟିକେ ପାଣି ବାହାର ହେଇ ଆସିଛି, ଯେଉଁ ପିତା ପିତା ପାଣି ବାହାର ହେଇ ଆସିଛି। ଏବେ ତାକୁ ଆମେ ହାତରେ ଅଳ୍ପ ଟିକେ ଚିପୁଡ଼ି ନେବା। ଏବେ ଦେଖିପାରୁଥିବେ, କଲରା ଆମର ଲୁଣ ପାଣିରେ ନା ଟିକେ ସିଝି ଯାଇଛି, ଯଦ୍ୱାରା କି ଫ୍ରାଏ କଲାବେଳେ ଆରାମସେ ଭଲ ଭାବରେ ଫ୍ରାଏ ମଧ୍ୟ ହେଇଯିବ। ତ ଚିପୁଡ଼ି ସାରିଲା ପରେ ନା ଏତିକି ପାଣି ଆମର ବାହାର ହେଇ ଆସିଛି, ଯେମିତି ପିତା ପାଣି ମଧ୍ୟ। ତ ଆମର ଏଇ କଲରା ଯେଉଁ ଆମେ ରଖିଲେ ଚିପୁଡ଼ିକିନା, ତାକୁ ଏବେ ଆମେ ତାକୁ ଫ୍ରାଏ କରିନେବା। ତ ଗୋଟେ ପ୍ୟାନ୍ ବସେଇକି ମୁଁ ନେନି ଅଳ୍ପ ଟିକେ ସୋରିଷ ତେଲ। ତେଲକୁ ଭଲ ଭାବରେ ଆମେ ଟିକେ ଗରମ ହେବା ପାଇଁ ରଖିବା, ଯେମିତି କଢ଼େଇରେ ଟିକେ ଧୂଆଁ ଅଂଶ ବାହାରକୁ ବାହାରି ଆସେ। ଦେଖିପାରୁଥିବେ, ଧୂଆଁ ଅଂଶ ଏବେ ବାହାର ଆସିଲାନି। ତ ଏବେ ଆମେ ରଖିଥିବା କଲରାକୁ ଦେଇଦେବା। କଢ଼େଇ ଏକଦମ ଗରମ ରହିଛି। ତ କଲରାକୁ ରଖି ସାରିଲା ପରେ ତାକୁ ଆମେ କିଛି ସମୟ ତାକୁ ଏପଟ ସେପଟ କରିନେବା 5ରୁ 7 ମିନିଟ୍ ପାଇଁ ଏବଂ ଭଲ ଭାବରେ ଯେମିତି ତେଲ ଭଲସେ ଶୋଷି ନିଏ। ତ ବି 5ରୁ 7 ମିନିଟ୍ ଭାଜିଲା ପରେ ନା ଯେତିକି ଆମେ ତେଲ ଦେଇଥିଲେ, ତାହା ମଧ୍ୟ କମି ଆସିଲାନି। ତ ଆପଣମାନେ ଚାହିଁଲେ ଏଥିରେ ତେଲ ଦେଇପାରିବେ, କିନ୍ତୁ ଏଠି ମୁଁ ତେଲ ଦେଉନି, କାହିଁକିନା ତାକୁ ମୁଁ କାଢ଼ି ନେବି। ପୁଣି ଥରେ ଯେତେବେଳେ ଆମେ ଫ୍ରାଏ କରିବା ପିଆଜ ସହିତ, ତ ସେତେବେଳେ ହିଁ ମୁଁ ତାକୁ ତେଲ ଦେଇକି ଭାଜିମି। ତେବେ ମୁଁ ତାକୁ କାଢ଼ି ନେଉଛି। ପ୍ରାୟତଃ ଅଧାରୁ ଅଧା କଲରା ଆମର ହେଇ ଆସିଲାନି। ତ ଏବେ ଦେଖିପାରୁଥିବେ, ସବୁଯାକ କଲରା ମୁଁ ବାହାରକୁ କାଢ଼ି ନେଲି। ଏବେ ଆମେ ପ୍ୟାନ୍ରେ ଆଉ ଅଳ୍ପ ଟିକେ କିଛି ସୋରିଷ ତେଲ ନେଇ ନେବା। ତେଲ ଗରମ ହେଲା ପରେ ନା ଗୋଟେ ଚାମଚର ମୁଁ ଜିରା ଦେଉଛି ଏବଂ ଅଳ୍ପ ଟିକେ ହିଙ୍ଗ ଦେଉଛି। ତ ଏଥିରେ ଆପଣମାନେ ଚାହିଁଲେ ପାନ ମଧୁରୀ କିମ୍ବା ସୋରିଷ ମଧ୍ୟ ଦେଇପାରିବେ। ଏବେ ଜିରା ଏବଂ ହେଙ୍ଗୁ ଭଲସେ ହେଲା ପରେ ନା ମୁଁ ଏଥିରେ ଗୋଟେ ପିଆଜ କଟା ହୁଆ ଦେଉଛି। ତ ପିଆଜକୁ ଭଲ ଭାବରେ 1ରୁ 1.5 ମିନିଟ୍ ପାଇଁ ତାକୁ ଆମେ ଏମିତି ଗୋଳେଇ ନେବା। ବେଶୀ ବି ଫ୍ରାଏ କରିବାର ନାହିଁ। ତ କଞ୍ଚା ହିଁ ରହିଥିବ, ସେଥିରେ ଆମେ କଲରାକୁ ରଖିନେବା ଏବଂ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ, ଯଦ୍ୱାରା କି କଲରା ଆମର ପିତା ବିଲକୁଲ ବି ଲାଗିବନି। ତ 1ରୁ 1.5 ମିନିଟ୍ ପରେ ଆମେ ଯେଉଁ ରଖିଥିବା କଲରା ତା ଦେହରେ ଏଡ଼୍ କରିନେବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖି କଲରା ଏବଂ ପିଆଜକୁ ସାଙ୍ଗରେ ଲଗାତାର ଏମିତି ଫ୍ରାଏ କରିନେବା। ଏଥିରେ ଚାହିଁଲେ ସୋରିଷ ମସଲା ଦେଇକି ମଧ୍ୟ କଲରା ଭାଜି ପାରିବ, ସେ ଅଧିକ ମଧ୍ୟ ସୁନ୍ଦର ଲାଗିବ। ତ ଏଠି ମୁଁ ସୋରିଷ ବଟଲା ଦେଉନି। ତ କିଛି ସମୟ ହେଲାନି ନା ଆମର ତେଲ ମଧ୍ୟ ତା'ର ଯଥେଷ୍ଟ ପରିମାଣରେ ରହିଛି। ତ ଲାଗିବ ଯଦି ତେଲ, ତ ଆପଣମାନେ ଏଥିରେ ଟିକେ ଦେଇପାରିବେ। ତ ଏବେ ଆମେ କିଛି ଶୁଖା ମସଲା ଏଥିରେ ଦେଇଦେବା। ସେଥିରେ ମୁଁ ଗୋଟେ ଚାମଚର ଶୁଖିଲା ଲଙ୍କା ଗୁଣ୍ଡ ଦେଉଛି। ସାଥିରେ ଜିରା ଗୁଣ୍ଡ କିମ୍ବା ଧଣିଆ ଗୁଣ୍ଡ ଥିଲେ ତାକୁ ମଧ୍ୟ ଦେଇପାରିବେ। ଏବେ ମୁଁ ଜିରା ଗୁଣ୍ଡ କିମ୍ବା ଧଣିଆ ଗୁଣ୍ଡ ଦେଉନି, ଯେତେବେଳେ ପ୍ଲେଟିଂରେ ବାହାର କରିବି ସେତେବେଳେ ମୁଁ ଦେବି। ତ ଏବେ କିଛି ସମୟ ହେଲାଣି ନା ଯେହେତୁ ଆମେ ଲଙ୍କା ଗୁଣ୍ଡ ଦେଇଛେ, ତା'ର କଲର୍ ମଧ୍ୟ ଚେଞ୍ଜ ହେଲାନି, ସୁନ୍ଦର ମଧ୍ୟ ଦେଖାଯାଉଛି। ଏକଦମ ଶୁଖା ଶୁଖା ରହିଗଲାନି। ତ ଲାଗିବ ଯଦି ଆପଣମାନେ ଆଉ ଟିକେ ତେଲ ଦେଇପାରିବେ। ଏବଂ ଏଠି ମୁଁ ଅଳ୍ପ କିଛି ଦେଉଛି କଟା ହୁଆ ଧଣିଆ ପତ୍ର। ତ ଆପଣମାନଙ୍କ ପାଖରେ ଥିଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଧଣିଆ ପତ୍ର ଦେବା ଦ୍ୱାରା ତା'ର ସେଣ୍ଟ ମଧ୍ୟ ଭଲ ଭାବରେ ବାସୁଛି। ତ ଏବେ ରେଡ଼ି ହେଇଯାଇଛି ଆମର କଲରା ଏବଂ ପିଆଜ ଭଜା। ଦେଖିପାରୁଥିବେ, ତା'ର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କଢ଼େଇରୁ ବାହାର କରିନେବା ଗୋଟେ ପ୍ଲେଟ୍ରେ ଏବଂ ତା ଉପରେ କିଛି ମସଲା ଗୁଣ୍ଡ ଦେଇଦେବା। ଏବେ ରେଡ଼ି ହେଇଯାଇଛି ଆମର ପିଆଜ କଲରା ଭଜା। ଏବେ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।